ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜେବିଏସ୍ ଟେକ୍ନିକ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଆମ ଗ୍ରାମୀଣ ପରିବେଶରେ କମନ୍ ସର୍ଭିସ ସେଣ୍ଟର ବା ଜନସେବା କେନ୍ଦ୍ର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଆଜିକା ଦିନରେ ଆମେ ଯେକୌଣସି କାମ କରିବା ପାଇଁ ହେଲେ ଅନଲାଇନ୍ ସର୍ଭିସ ମାଧ୍ୟମରେ ଆମେ ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିଥାଏ ଏବଂ ଏହି ଜନସେବା କେନ୍ଦ୍ରମାନେ ମଧ୍ୟ ନିଜ ଅଞ୍ଚଳକୁ ନେଇ ବେଶ କିଛି ପଇସା ଇନକମ୍ କରିଥାନ୍ତି। ଏବଂ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ମୁଁ ଜନସେବା ଅଧିକାରୀଙ୍କ ପାଇଁ ହିଁ ବନାଉଛି ଏବଂ ଯେଉଁମାନେ ଜନସେବା ନୂଆ ନେବାକୁ ଚାହୁଁଥିଲେ, ତାଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ଚାଲନ୍ତୁ ଜାଣିବା, ଆଜି ଜନସେବା କେନ୍ଦ୍ରଙ୍କ ପାଇଁ କ'ଣ କିଛି ନୂଆ ଅପଡେଟ୍ ଆସିଛି। ଭାରତ ସରକାରଙ୍କ ଦ୍ୱାରା ଜନସେବା କେନ୍ଦ୍ର ଏକ ପରିଯୋଜନା, ଯାହାକି ସିଏସସି 2.0 ନାମରେ ପରିଚାଳିତ। କିନ୍ତୁ ଏବେ ଯେଉଁମାନେ ନୂଆ ଜନସେବା କେନ୍ଦ୍ର ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏହା ଏକ ବଡ଼ ଦୁଃଖଦ ବିଷୟ। VLE registration process is being revamped. Application as per new process will be allowed shortly. Kindly bear with us for some time. Inconvenience is regretted. ଆପଣମାନେ ଯେଉଁମାନେ ନୂଆ ଜନସେବା କେନ୍ଦ୍ର ନେବା ପାଇଁ ଚାହୁଁଥିଲେ, ସେମାନେ କ'ଣ କରୁଥିଲେ ନା ପ୍ରଥମେ register.csc.gov.in କୁ ଯାଉଥିଲେ ଏବଂ ଏଠି ଆପ୍ଲାଏ କରିବା ପାଇଁ ଯାଉଥିଲେ। କିନ୍ତୁ ଏଠି ଦେଖନ୍ତୁ, ବର୍ତ୍ତମାନ ଆପ୍ଲାଏ ପାଇଁ କୌଣସି ଅପସନ୍ ଆଉ ନାହିଁ, ଯାହାକି ଏବେ ବନ୍ଦ କରିଦିଆଯାଇଛି ଏବଂ ତାକୁ ସ୍ୱତନ୍ତ୍ର ଭାବରେ ଲେଖା ହେଇଛି, "VLE registration process is being revamped." କିଛି ସମୟ ପାଇଁ ୱେଭ୍ ଅଫ୍ କରାହେଇଛି, କିଛି ସମୟ ପାଇଁ କାଢ଼ି ନିଆଯାଇଛି। Applications as per new process will be allowed shortly. ଆଉ କିଛି ଦିନ ପରେ, କିଛି କ୍ଷଣ ମଧ୍ୟରେ ନୂଆ ପ୍ରୋସେସ୍ ଆପ୍ଲିକେସନର ଆରମ୍ଭ ହେବ। Kindly bear with us some time. କିଛି ସମୟ ପାଇଁ ଆମ ସହିତ ସହଯୋଗ କରନ୍ତୁ। Inconvenience is regretted. ଏହା ପାଇଁ ଆମେ ଦୁଃଖୀ ଅନୁଭବ କରୁଛୁ। ତେଣୁ ଆପଣମାନେ ଯେଉଁମାନେ ନୂଆ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଏହାପରେ ଆପଣମାନଙ୍କୁ ଆଉ ଥରେ ନୂଆ ରେଜିଷ୍ଟର କରିବା ପାଇଁ ଆପଣମାନଙ୍କୁ ଭାରତ ସରକାର ସୁଯୋଗ ଦେବେ, ଯାହାକି csc.gov.in website ଜରିଆରେ ଆପଣମାନଙ୍କୁ ଏହା ଦେଖାଯାଉଛି। ଅଧିକ ଯଦି ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଶେଷରେ ଆମକୁ କଣ୍ଟାକ୍ଟ କରନ୍ତୁ।